ସବସ୍କ୍ରାଇବ୍ କରନ୍ତୁ ଇ ଜ୍ଞାନ ଏଜୁକେସନ୍ ଚ୍ୟାନେଲକୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଇଣ୍ଡିଆନ୍ ପଲିଟିର ଆଜି ମୁଁ ଆପଣଙ୍କ ପାଇଁ 50ଟା ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ ଏମ୍ସିକ୍ୟୁ ନେଇ ଆସିଛି, ଯେଉଁଟାକି ଆପଣଙ୍କର ମ୍ୟାକ୍ସିମମ୍ ଏକ୍ଜାମ୍ରେ ପଡ଼ୁଛି। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆଣିଛି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏଇ ଚ୍ୟାନେଲରେ ଆପଣ ସବୁବେଳେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ଇନଷ୍ଟାଣ୍ଟଲି ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖିବେ ଏବଂ ମନ ଦେଇକି ଦେଖିବେ, ଦୁଇ ତିନି ଥର ଦେଖିବେ। ଦେଖିଲା ପରେ ଯେଉଁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆଣିଛି, ସେଗୁଡ଼ା ପୁରା ଆପଣଙ୍କର ମନେ ରହିଯିବ ଆଉ ମ୍ୟାକ୍ସିମମ୍ ଆପଣଙ୍କର ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ସବୁ ଆପଣ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ। ଦେଖନ୍ତୁ, ଦେଖିପାରୁଥିବେ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି। ପ୍ରଥମ କ୍ୱେଶ୍ଚନ୍ ନା, ଭାରତୀୟ ସମ୍ବିଧାନର କେଉଁ ଅଂଶରେ କଣ୍ଟ୍ରୋଲର ଏବଂ ଅଡ଼ିଟର ଜେନେରାଲ ଉଲ୍ଲେଖ ଅଛି? କେଉଁ ଅଂଶରେ? ଦେଖନ୍ତୁ, ଏ ଅଛି 148, ବି ଅଛି 156, ସି ଅଛି 280 ଆଉ ଡି ଅଛି 352। କହିବା ପାଇଁ ଚେଷ୍ଟା କରନ୍ତୁ। ଆର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି 148। ତାପର କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, ଭାରତୀୟ ସମ୍ବିଧାନର ଉପଦେଶ ଅନୁଯାୟୀ ଚରମ ଶକ୍ତି ଡେସ୍ ହାତରେ ଅଛି। କାହା ହାତରେ ଚରମ ଶକ୍ତି ଅଛି? ଦେଖନ୍ତୁ, କ ହେଉଛି ସଂସଦ, ପ୍ରଥମ ସଂସଦ, ତାପରେ ଅଛି ରାଷ୍ଟ୍ରପତି, ତାପରେ ଅଛି ବିଧାନସଭା, ତାପରେ ଅଛି ଲୋକମାନେ। କାହା କାହା ହାତରେ ଅଛି? ଦେଖନ୍ତୁ, ଆର ଠିକ୍ ଉତ୍ତର ହେବ ଅପସନ୍ ଡି, ଯେଉଁଟାକି ଲୋକମାନେ। ତାପରେ ଯିବା ନେକ୍ସଟ। କହିଛି, ଭାରତୀୟ ନାଗରିକତ୍ୱ ସମ୍ବନ୍ଧୀୟ ଆଇନରେ ସଂଶୋଧନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାୟୀ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାୟୀ? ଦେଖନ୍ତୁ, ଅଛି ପ୍ରଥମେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସଂସଦ ଆଉ ସୁପ୍ରିମକୋର୍ଟ। ଠିକ୍ ଉତ୍ତର ହେବ ଆପଣଙ୍କର ସଂସଦ, ଯେଉଁଟାକି ପାର୍ଲାମେଣ୍ଟ। ତାପରେ ଦେଖିବା, ତାପରେ କ'ଣ ଅଛି। ରାଜ୍ୟସଭା ଡେସ୍ରେ ପ୍ରତିଷ୍ଠିତ ହେଲା। କେଉଁ ମସିହାରେ ରାଜ୍ୟସଭା ପ୍ରତିଷ୍ଠିତ ହେଇଥିଲା? ଯେଉଁଟାକି ଅଛି, ପ୍ରଥମ ଅପସନ୍ ଅଛି 1 ଜାନୁଆରୀ 1948, ଦୁଇରେ ଅଛି 10 ଜାନୁଆରୀ 1950, ତିନିରେ ଅଛି 3 ଏପ୍ରିଲ 1952 ଆଉ 3 ଜୁଲାଇ 1956। ଠିକ୍ ଉତ୍ତର ହେବ କେଉଁଟା? ଯେଉଁଟାକି ତିନିରେ, 3 ଏପ୍ରିଲ 1952। ତାପରେ ଦେଖିବା, ତାପରେ କ'ଣ ଅଛି। ନିମ୍ନଲିଖିତ କମିଟି ମଧ୍ୟରୁ କେଉଁଟି ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତିଷ୍ଠା କରିବାକୁ ସୁପାରିଶ କଲା? ଏମାନଙ୍କ ଭିତରୁ କେଉଁଟି ହେଉଛି ପଞ୍ଚାୟତରାଜ ବ୍ୟବସ୍ଥା ପାଇଁ ସୁପାରିଶ କଲା? ପ୍ରଥମେ ଦେଖନ୍ତୁ, କିରଣ ସିଲଭା କମିଟି, ତାପରେ ଖଟ୍ଟର କମିଟି, ବଲବନ୍ତ ରାୟ ମେହତା କମିଟି ଆଉ ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଆଉ ଠିକ୍ ଉତ୍ତର ହେବ ସି, ଯେଉଁଟାକି ବଲବନ୍ତ ରାୟ ମେହତା କମିଟି। ତାପରେ ଦେଖନ୍ତୁ, ତାପରେ ନିମ୍ନଲିଖିତ ମଧ୍ୟରୁ କିଏ ରାଷ୍ଟ୍ରପତି ଏବଂ ମନ୍ତ୍ରୀ ପରିଷଦ ମଧ୍ୟରେ ଯୋଗାଯୋଗ ମାଧ୍ୟମ ଭାବରେ କାର୍ଯ୍ୟ କରନ୍ତି? ଦେଖନ୍ତୁ, ଏରେ ଅଛି କ'ଣ, ଲୋକସଭା ବାଚସ୍ପତି ଅଛନ୍ତି, ତାପରେ ଦୁଇରେ ଅଛି ରାଜ୍ୟସଭାର ଚେୟାରମ୍ୟାନ୍, ତାପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏହାର ଠିକ୍ ଉତ୍ତର ହେବ କ'ଣ? ଠିକ୍ ଉତ୍ତର ହେବ ପ୍ରଧାନମନ୍ତ୍ରୀ, ଯେଉଁଟାକି ଅପସନ୍ ଡି, ପ୍ରଧାନମନ୍ତ୍ରୀ। ତାପରେ ଦେଖନ୍ତୁ, ନିମ୍ନଲିଖିତ ରାଜ୍ୟ ମଧ୍ୟରୁ କେଉଁଟି ପଞ୍ଚାୟତରାଜ ସିଷ୍ଟମ ଅନୁସରଣ କରେ ନାହିଁ? କେଉଁ ରାଜ୍ୟ ପଞ୍ଚାୟତରାଜ ସିଷ୍ଟମ ଅନୁସରଣ କରେ ନାହିଁ? ସେ ଏ ଅଛି ରାଜସ୍ଥାନ, ତାପରେ ଅଛି ଆସାମ, ତାପରେ ଅଛି ତ୍ରିପୁରା, ତାପରେ ଅଛି ମିଜୋରାମ। ଠିକ୍ ଉତ୍ତର ହେବ ମିଜୋରାମ। ଠିକ୍ ଉତ୍ତର ହେବ ମିଜୋରାମ। ତାପରେ ଦେଖିବା, ନିମ୍ନଲିଖିତ ସଂସ୍ଥା ଗୁଡ଼ିକ ମଧ୍ୟରୁ କେଉଁଠି ମୌଳିକ ଅଧିକାରର ଅବିଭାଗ ଭାବରେ ବିବେଚନା କରାଯାଏ? ଅପସନ୍ ଗୁଡ଼ିକ ହେଲା ନ୍ୟାୟପାଳିକା, ସଂସଦ, ଶାସକ ପାର୍ଟି, ଉଭୟ, ଉଭୟ କ ଏବଂ ଖ। ଯେଉଁଟାକି କ'ଣ, ଠିକ୍ ଉତ୍ତର ହେବ କ'ଣ? ନ୍ୟାୟପାଳିକା। ନ୍ୟାୟପାଳିକା ବା ଜୁଡ଼ିସିଆରୀ ସିଷ୍ଟମ ଯେଉଁଟା ବା ଜୁଡ଼ିସିଆରୀ। ତାପରେ ଦେଖିବା, ଦିଲ୍ଲୀ ବିଧାନସଭାରେ କେବଳ ଡେସ୍ ଉପରେ ଆଇନ ପ୍ରସ୍ତୁତ କରାଯାଇପାରିବ। ଡେସ୍ ଡେସ୍ ଉପରେ ଆଇନ ପ୍ରସ୍ତୁତ କରାଯାଇପାରିବ। ପ୍ରଥମେ ଅଛି ଜମି, ତାପରେ ପୋଲିସ, ଜନସାଧାରଣ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଠିକ୍ ଉତ୍ତର ହେଲା ସି, ଯେଉଁଟାକି ଜନସାଧାରଣ। ତାପରେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କିଏ ଏକା ସାଙ୍ଗରେ ସମ୍ବିଧାନ ଏବଂ ଆଇନକୁ ସମର୍ଥନ କରିବାକୁ ଶପଥ କରନ୍ତି? ଏମାନଙ୍କ ମଧ୍ୟରୁ କିଏ? ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଭାରତର ପ୍ରଧାନ ବିଚାରପତି, ତାପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ ରାଜ୍ୟପାଳ। ଏହାର ଠିକ୍ ଉତ୍ତର ହେଉଛି ଏ, ଭାରତର ପ୍ରଧାନ ବିଚାରପତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତାପରେ ଦେଖନ୍ତୁ, କେଉଁ ହାଇକୋର୍ଟରେ ସର୍ବାଧିକ ସଂଖ୍ୟକ ବେଞ୍ଚ ଅଛି? ଅଧିକ ବେଞ୍ଚ କେଉଁଠି ଅଛି? ଦେଖନ୍ତୁ, ଆହ୍ଲାବାଦ high court, Mumbai high court, Guwahati high court ଆଉ ଲାଷ୍ଟରେ ଅଛି କ'ଣ? ପାଟନା ହାଇକୋର୍ଟ। ଏହାର ଠିକ୍ ଉତ୍ତର ହେଉଛି ସି, ଯେଉଁଟାକି ଗୁଆହାଟୀ ହାଇକୋର୍ଟ। ତାପରେ ଦେଖନ୍ତୁ, ନିମ୍ନଲିଖିତ ମୌଳିକ ଅଧିକାର ମଧ୍ୟରୁ କେଉଁଟି ବାଧ୍ୟତାମୂଳକ ଶ୍ରମ ଏବଂ 14 ବର୍ଷରୁ କମ୍ କାର୍ଯ୍ୟ କରୁଥିବା ପିଲାଙ୍କୁ ସୁରକ୍ଷା କରେ? ପ୍ରଥମ ଅପସନ୍ ହେଲା ସମାନତା ଅଧିକାର, ଖରେ ହେଉଛି ସ୍ୱାଧୀନତାର ଅଧିକାର, ତାପରେ ଶୋଷଣର ଅଧିକାର, ତାପରେ ଧର୍ମର ଅଧିକାର। ଯେଉଁଟା ଠିକ୍ ଉତ୍ତର ହେଉଛି ଗ, ଯେଉଁଟାକି ଶୋଷଣର ଅଧିକାର। ତାପରେ ଦେଖିବା, ଜରୁରୀକାଳୀନ ପରିସ୍ଥିତିରେ ନିମ୍ନଲିଖିତ ପ୍ରବନ୍ଧ ବା ଯେଉଁଟାକି ଧାରା ମଧ୍ୟରୁ କେଉଁଠି କୌଣସି କ୍ରମରେ ସ୍ଥଗିତ ହୋଇପାରିବ ନାହିଁ? ଦେଖନ୍ତୁ, ପ୍ରଥମେ କ'ଣ ଅଛି? ଧାରା 15 ଏବଂ 20, ତାପରେ ଖରେ ଅଛି ଧାରା 17, ଧାରା 32, ଧାରା 20 ଏବଂ 21। ଠିକ୍ ଉତ୍ତର ହେବ କ'ଣ? ଘ, ଯେଉଁଟାକି ଧାରା 20 ଏବଂ 21। ତାପରେ ଦେଖିବା, ନିମ୍ନଲିଖିତ ସଂସ୍ଥା ଗୁଡ଼ିକ ମଧ୍ୟରୁ କେଉଁଟି ରାଜ୍ୟସଭା ନିର୍ବାଚନ କରେ? ଏମାନଙ୍କ ଭିତରୁ କେଉଁଟି ରାଜ୍ୟସଭା ନିର୍ବାଚନ କରେ? କେଉଁଟା? ଦେଖନ୍ତୁ, ପ୍ରଥମେ ରାଜ୍ୟ ନିର୍ବାଚନ ଆୟୋଗ, ରାଜ୍ୟ ନିର୍ବାଚନ ଆୟୋଗ, ତାପରେ ଭାରତର ନିର୍ବାଚନ ଆୟୋଗ, ରାଷ୍ଟ୍ରପତି ନିର୍ବାଚନ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଯେଉଁଟାକି ଠିକ୍ ଉତ୍ତର ହେବ ଖ, ଭାରତର ନିର୍ବାଚନ ଆୟୋଗ। ତାପରେ ଦେଖନ୍ତୁ, ଡେସ୍ ସଂଶୋଧନ ଅଧୀନରେ ସିକିମ୍ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ତିଆରି ହେଲା। ଦେଖନ୍ତୁ, କରେ ଅଛି 28ତମ, 36ତମ, 38ତମ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଠିକ୍ ଉତ୍ତର ହେବ ଖ, ଯେଉଁଟାକି 36ତମ। ତାପରେ ଦେଖିବା, ନିମ୍ନଲିଖିତ ଦେଶ ମଧ୍ୟରେ କେଉଁଠି ଦ୍ୱୈତ ନାଗରିକ ନୀତି ଗ୍ରହଣ କରେ? ଦ୍ୱୈତ ନାଗରିକ ମାନେ ଯେଉଁଟା ଡୁଆଲ ସିଟିଜେନସିପ୍, ଯେଉଁଟା ଫରାସୀ ଅଛି, ଭାରତ ଅଛି, ଚୀନ ଅଛି, ଯୁକ୍ତରାଷ୍ଟ୍ର। ଆଉ ଠିକ୍ ଉତ୍ତର ହେବ ଘ, ଯେଉଁଟାକି ଯୁକ୍ତରାଷ୍ଟ୍ର ଆମେରିକା, ୟୁଏସଏ, ଯେଉଁଟାକି ୟୁଏସଏ। ତାପରେ ଦେଖିବା, କାହା ଦ୍ୱାରା ଭାରତୀୟ ସମ୍ବିଧାନର ପୃଷ୍ଠା ଗୁଡ଼ିକ ସଜା ଯାଇଥିଲା? କାହା ଦ୍ୱାରା ସଜା ଯାଇଥିଲା ପୃଷ୍ଠା ଗୁଡ଼ିକ? ଦେଖନ୍ତୁ, ରାମମୋହନ ସିହ୍ନା, ତାପରେ ନନ୍ଦଲାଲ ବୋଷ, ବି ଆର୍ ଆମ୍ବେଦକର, ଉଭୟ କ ଏବଂ ଖ। ଆର ଠିକ୍ ଉତ୍ତର ହେବ ଘ, ଯେଉଁଟାକି ଉଭୟ କ ଏବଂ ଖ ବା ରାମମୋହନ ସିହ୍ନା ଆଉ ନନ୍ଦଲାଲ ବୋଷ। ତାପରେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କିଏ କୌଣସି କୌଣସି ସଦସ୍ୟତା ବିନା ସଂସଦ ଅଧିବେଶନରେ ଅଂଶଗ୍ରହଣ କରିପାରିବେ? କିଏ ଅଂଶଗ୍ରହଣ କରିପାରିବେ? ଯେଉଁଟାକି ଦେଖନ୍ତୁ, ପ୍ରଥମେ ଅଛି ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି, ଭାରତର ପ୍ରଧାନ ବିଚାରପତି, ଭାରତର ଆଣ୍ଟୋନି ଜେନେରାଲ ଆଉ ସିଏଜି। ସିଏଜି, ଏମାନଙ୍କ ଭିତରୁ କିଏ ନା ଗ, ଗ ହେଉଛି ଠିକ୍ ଉତ୍ତର, ଯେଉଁଟାକି ଭାରତର ଆଟର୍ନି ଜେନେରାଲ, ଭାରତର ଆଟର୍ନି ଜେନେରାଲ। ଡେସ୍ ସର୍ବାଧିକ ସଂଖ୍ୟକ ରାଜ୍ୟ ନିୟନ୍ତ୍ରଣ କରେ। ଡେସ୍ ଡେସ୍ ହାଇକୋର୍ଟ ସର୍ବାଧିକ ସଂଖ୍ୟକ ରାଜ୍ୟ ନିୟନ୍ତ୍ରଣ କରେ। ପ୍ରଥମ ଅଛି ଚେନ୍ନାଇ ହାଇକୋର୍ଟ, କୋଲକାତା ହାଇକୋର୍ଟ, ତାପରେ ଦିଲ୍ଲୀ ହାଇକୋର୍ଟ, ମୁମ୍ବାଇ ହାଇକୋର୍ଟ। ଠିକ୍ ଉତ୍ତର ହେବ ଆର ଅପସନ୍ ଘ, ଯେଉଁଟା ଘ, ମୁମ୍ବାଇ ହାଇକୋର୍ଟ, ମୁମ୍ବାଇ ହାଇକୋର୍ଟ ଠିକ୍ ଉତ୍ତର ସେ। ତାପରେ ଦେଖନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କାହାର ସଦସ୍ୟ ଅଟନ୍ତି? ନୀତି ଆୟୋଗ, ପ୍ରଥମେ ନୀତି ଆୟୋଗ, ତାପରେ ଅର୍ଥ ଆୟୋଗ, ଜାତୀୟ ବିକାଶ ପରିଷଦ, ନିର୍ବାଚନ ଆୟୋଗ। ଠିକ୍ ଉତ୍ତର ହେବ ଅପସନ୍ ଗ, ଯେଉଁଟାକି ଜାତୀୟ ବିକାଶ ପରିଷଦ। ନିମ୍ନଲିଖିତ ବ୍ୟକ୍ତିତ୍ୱ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନରେ ଏକ ଉପଦେଶର ଧାରଣାକୁ ପରାମର୍ଶ ଦେଇଥିଲେ? ପ୍ରଥମ ଅଛି ମହାତ୍ମା ଗାନ୍ଧୀ, ଲର୍ଡ ମାଉଣ୍ଟ ବେଟେନ୍, ବି ଆର୍ ଆମ୍ବେଦକର, ଜବାହରଲାଲ ନେହେରୁ। ଆର ଠିକ୍ ଉତ୍ତର ହେଉଛି ଅପସନ୍ ଘ, ଯେଉଁଟାକି ଜବାହରଲାଲ ନେହେରୁ। କେଉଁ ବର୍ଷ ସାମ୍ବିଧାନିକ ସଭା ଆମ ଜାତୀୟ ପତାକାର ଡିଜାଇନକୁ ଅନୁମୋଦନ ଦେଲା? କେଉଁ ବର୍ଷ? ଦେଖନ୍ତୁ, ଅପସନରେ ଅଛି 1946 ଅଛି, 1947 ଅଛି, 1948 ଅଛି, 1949 ଅଛି। କେବେ ନା ଠିକ୍ ଉତ୍ତର ହେବ 1947, ଯେଉଁଟା ଖ, 1947। ତାପରେ ଦେଖିବା, କେଉଁ ବର୍ଷ ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ଥର ପାଇଁ ସଂସଦରେ ସଂଖ୍ୟା ଗରିଷ୍ଠତା ହରାଇଲା? କେବେ ହରାଇଲା? 1975 ଅଛି, 1976 ଅଛି, 1977 ଅଛି ଆଉ 1978 ଅଛି। ଆର ଠିକ୍ ଉତ୍ତର ହେବ ଗ, ଯେଉଁଟାକି 1977। ତାପରେ ଯିବା ନେକ୍ସଟ। କେଉଁ ହାଇକୋର୍ଟରେ ସର୍ବାଧିକ ସଂଖ୍ୟକ ବିଚାରପତି ଅଛନ୍ତି? କେଉଁଠି ଅଧିକ, ସବୁଠୁ ଅଧିକ ବିଚାରପତି ଅଛନ୍ତି? ଦେଖନ୍ତୁ, ଆହ୍ଲାବାଦ high court, Patna high court, Delhi high court, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଠିକ୍ ଉତ୍ତର ହେବ ଆହ୍ଲାବାଦ ହାଇକୋର୍ଟ। ଆହ୍ଲାବାଦ ହାଇକୋର୍ଟରେ ସବୁଠୁ ଅଧିକା ବିଚାରପତି ଅଛନ୍ତି। ତାପରେ ଦେଖିବା, ଲୋକସଭା ବକ୍ତା ତାଙ୍କ ଇସ୍ତଫା ଡେସ୍କକୁ ଦାଖଲ କରିଥାନ୍ତି। ଲୋକସଭାର ବକ୍ତା ଏ କାହାକୁ, ଲୋକସଭାର ବକ୍ତା ତାଙ୍କର ଇସ୍ତଫା କାହାକୁ ଦାଖଲ କରିଥାନ୍ତି? ଦେଖନ୍ତୁ, ରାଷ୍ଟ୍ରପତି ଅଛନ୍ତି, ଉପବାଚସ୍ପତି ଅଛନ୍ତି, ଉପରାଷ୍ଟ୍ରପତି ଅଛନ୍ତି, ଏହି ସମସ୍ତ। ଠିକ୍ ଉତ୍ତର ହେବ କ'ଣ? ଉପବାଚସ୍ପତି। ଖ ହେବ ଠିକ୍ ଉତ୍ତର। ଉପବାଚସ୍ପତିକୁ ସେମାନେ ଦେଇଥାନ୍ତି ଇସ୍ତଫା। ତାପରେ ଦେଖନ୍ତୁ, କେଉଁ ଭାଷାରେ ଭାରତୀୟ ସମ୍ବିଧାନ ମୁଖ୍ୟତଃ ଲେଖାଯାଇଥିଲା? କେଉଁ ଭାଷାରେ ଲେଖା ହେଇଥିଲା? ହିନ୍ଦୀ ଅଛି, ଇଂରାଜୀ, ତାପରେ ଅପସନରେ ଅଛି କ'ଣ, ଉଭୟ କ ଏବଂ ଖ ଆଉ ଉର୍ଦ୍ଦୁ। ଠିକ୍ ଉତ୍ତର ହେବ କ'ଣ? ଅପସନ୍ ଗ, ଯେଉଁଟାକି ହିନ୍ଦୀ ଆଉ ଇଂଲିଶରେ ଲେଖା ହେଇଥିଲା। ହିନ୍ଦୀ ଆଉ ଇଂରାଜୀରେ ଲେଖା ହେଇଥିଲା ସମ୍ବିଧାନ। ତାପରେ ଦେଖିବା, କେଉଁ ଆଧାରରେ ଭାରତୀୟ ସମ୍ବିଧାନ ସଂଖ୍ୟାଲଘୁଙ୍କ ଅନୁପାତକୁ ସ୍ୱୀକୃତି ଦିଏ? କେଉଁ ଆଧାରରେ? ଅପସନ୍ ଗୁଡ଼ିକ ହେଲା ଜାତୀୟ ଭିତ୍ତିଭୂମି, ଧର୍ମ ଆଧାର, ଜନସଂଖ୍ୟା ଆଧାର, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଠିକ୍ ଉତ୍ତର ହେବ କ'ଣ? ଅପସନ୍ ଗ, ଯେଉଁଟାକି ଜନସଂଖ୍ୟା ଆଧାର। ଜନସଂଖ୍ୟା ଆଧାରରେ କରାହେଇଥିଲା। ତାପରେ ଦେଖିବା, ଡେସ୍ ଅନୁଯାୟୀ ସର୍ବୋଚ୍ଚ ନ୍ୟାୟାଳୟ ପରାମର୍ଶ ନେବାକୁ ରାଷ୍ଟ୍ରପତିଙ୍କର ଅଧିକାର ଅଛି। କେଉଁ ଧାରା ଅନୁସାରେ? ଦେଖନ୍ତୁ, ଅପସନ୍ ଗୁଡ଼ିକ ହେଲା ଧାରା 72, ଧାରା 72, ଧାରା 120, ଧାରା 143, ଧାରା 171। ଠିକ୍ ଉତ୍ତର ହେବ ଆର କ'ଣ? ଅପସନ୍ ଗ, ଯେଉଁଟାକି ଧାରା 143। ତାପରେ ଦେଖିବା, ଭାରତର ସମ୍ବିଧାନରେ ସମୁଦାୟ ଡେସ୍ଟି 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 ପୃଷ୍ଠା ଅଛି। ଅପସନ୍ ଗୁଡ଼ିକ ହେଲା 178, 210, 216, 232। ଠିକ୍ ଉତ୍ତର ହେବ ଘ, 232। 232ଟି ପେଜ୍ ଅଛି ବା ପୃଷ୍ଠା ଅଛି। ଏକ ରାଜ୍ୟପାଳଙ୍କ ଅବସର ବୟସ କେତେ? ଅପସନ୍ ଗୁଡ଼ିକ ଦେଖନ୍ତୁ, 60 ବର୍ଷ, 62 ବର୍ଷ, 65 ବର୍ଷ, ନିର୍ଦ୍ଦିଷ୍ଟ ନୁହଁ। ଠିକ୍ ଉତ୍ତର ହେଲା ନିର୍ଦ୍ଦିଷ୍ଟ ନୁହଁ। ତାପରେ ଦେଖିବା, କର୍ଣ୍ଣାଟକ କେଉଁ ବର୍ଷରେ ଏକକୀକରଣ ହାସଲ କଲା? ଅପସନ୍ ଗୁଡ଼ିକ ହେଉଛି 1956, 1957, 1858, 1960। ଠିକ୍ ଉତ୍ତର ହେଉଛି 1956, କ। ଠିକ୍ ଉତ୍ତର ହେଉଛି 1956ରେ। ତାପରେ ଦେଖିବା, ରାଜ୍ୟ ପିଏସ୍ସି ଏହାର ରିପୋର୍ଟ ଡେସ୍କୁ ଦାଖଲ କରନ୍ତି। ପିଏସ୍ସି ମାନେ ବୁଝିପାରୁଥିବେ, ପବ୍ଲିକ୍ ସର୍ଭିସ କମିଶନ। ରାଜ୍ୟ ପବ୍ଲିକ୍ ସର୍ଭିସ କମିଶନ କାହାକୁ ଦେଇଥାନ୍ତି ତାଙ୍କ ରିପୋର୍ଟ? ଅପସନ୍ ଗୁଡ଼ିକ ହେଉଛି ରାଷ୍ଟ୍ରପତି, ତାପରେ ହେଉଛି ରାଜ୍ୟପାଳ, ବିଧାନସଭା, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଠିକ୍ ଉତ୍ତର ହେଉଛି ଖ, ରାଜ୍ୟପାଳକୁ ଦେଇଥାନ୍ତି। ଖ, ରାଜ୍ୟପାଳ ଠିକ୍ ଉତ୍ତର। ତାପରେ ଦେଖିବା, ନିମ୍ନଲିଖିତ ଧାରା ମଧ୍ୟରୁ କେଉଁଟି ବଜେଟ୍ ସହିତ ଜଡ଼ିତ? ଏମାନଙ୍କ ମଧ୍ୟରୁ କେଉଁଟି ବଜେଟ୍ ସହିତ ଜଡ଼ିତ? ଅପସନ୍ ଗୁଡ଼ିକ ହେଉଛି ଧାରା 110, ଧାରା 112, ଧାରା 117, ଧାରା 315। ଠିକ୍ ଉତ୍ତର ହେଉଛି ଖ, ଯେଉଁଟାକି ଧାରା 112। ତାପରେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କାହାର ସାମରିକ ଶକ୍ତି ଅଛି? ଅପସନ୍ ଗୁଡ଼ିକ ହେଲା ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନ ବିଚାରପତି, ଆଡମିରାଲ ଆଉ ରାଷ୍ଟ୍ରପତି। ଠିକ୍ ଉତ୍ତର ହେବ ଘ, ଯେଉଁଟାକି ରାଷ୍ଟ୍ରପତିଙ୍କର ସାମରିକ ଶକ୍ତି ଅଛି। ଡେସ୍ ହେଉଛି ନୀତି ଆୟୋଗର ଚେୟାରମ୍ୟାନ୍। ଡେସ୍ ହେଉଛି ନୀତି ଆୟୋଗର ଚେୟାରମ୍ୟାନ୍ କିଏ? ଅପସନ୍ ଗୁଡ଼ିକ ହେଉଛି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଠିକ୍ ଉତ୍ତର ହେବ ଗ, ଯେଉଁଟାକି ପ୍ରଧାନମନ୍ତ୍ରୀ। ତାପରେ ଦେଖନ୍ତୁ, ଭାରତର ବିଧାନସଭାର ସାମ୍ବିଧାନିକ ପରାମର୍ଶଦାତା କିଏ ଥିଲେ? ଏମାନଙ୍କ ଭିତରୁ କିଏ ଥିଲେ? ଅପସନ୍ ଗୁଡ଼ିକ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ବି ଆର୍ ଆମ୍ବେଦକର, ତାପରେ ବି ଏନ୍ ରାଓ ଆଉ ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଠିକ୍ ଉତ୍ତର ହେବ ଗ, ଯେଉଁଟାକି ବି ଏନ୍ ରାଓ। ତାପରେ ଦେଖନ୍ତୁ, ଭାରତର ପ୍ରଧାନ ବିଚାରପତିଙ୍କ ଅନୁପସ୍ଥିତିରେ କିଏ ରାଷ୍ଟ୍ରପତିଙ୍କୁ ନିଯୁକ୍ତି କରିଥାନ୍ତି? ଅପସନ୍ ଗୁଡ଼ିକ ହେଉଛି ହାଇକୋର୍ଟର ପ୍ରଧାନ ବିଚାରପତି, ଭାରତର ଆଣ୍ଟର୍ନି ଜେନେରାଲ, ଆଉ ତାପରେ ହେଉଛି ପ୍ରଧାନମନ୍ତ୍ରୀ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଠିକ୍ ଉତ୍ତର ହେବ ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଇଏ ତାଙ୍କୁ କିଏ ନିର୍ବାଚିତ କରିଥାନ୍ତି ନା ଯିଏ ସୁପ୍ରିମକୋର୍ଟର ଯିଏ ସିନିୟର ମୋଷ୍ଟ ଜଜ୍ ଥିବେ। ଯିଏ ସିନିୟର ମୋଷ୍ଟ ଜଜ୍ ଥିବେ, କେଉଁଠି ନା ସୁପ୍ରିମକୋର୍ଟର ସିନିୟର ମୋଷ୍ଟ ଜଜ୍ ଥିବେ। ଯଦି ନଥାନ୍ତି ପ୍ରଧାନ ବିଚାରପତି, ତାହେଲେ ସିଏ ହିଁ ତାଙ୍କୁ ନିର୍ବାଚିତ ବା ତାଙ୍କୁ ନିର୍ବାଚିତ କରେଇବା, ନିଯୁକ୍ତି କରେଇବେ। ନିର୍ବାଚିତ ନୁହେଁ, ନିଯୁକ୍ତି ତାଙ୍କୁ କରେଇବେ। କାହାକୁ? ରାଷ୍ଟ୍ରପତିଙ୍କୁ। ତାପରେ ଯିବା ନେକ୍ସଟ। ଭାରତୀୟ ସମ୍ବିଧାନର ସମୁଦାୟ ଡେଶଟି ଶବ୍ଦ ଅଛି। କେତୋଟି ଶବ୍ଦ ଅଛି? ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଗୁଡ଼ିକ ହେଉଛି 1,17,369, 1,26,500, 1,53,428, ତାପରେ 2,00,005। ତାର ଠିକ୍ ଉତ୍ତର ହେଉଛି କ'ଣ? 1,17,369। ମନେ ରଖିବେ ଟିକେ, ଅପସନ୍ ଦେଖିଦେଲେ ଆପଣଙ୍କର ମନେ ପଡ଼ିଯିବ। ଡେସ୍ ହେଉଛି ଆଣ୍ଟର୍ନି ଜେନେରାଲ ଅଫ୍ ଇଣ୍ଡିଆର ସହକାରୀ। ଡେସ୍ ହେଉଛି, ତାପରେ ଦେଖନ୍ତୁ ଅପସନ୍ ଗୁଡ଼ିକ ହେଉଛି ଆଡ଼ଭୋକେଟ୍ ଜେନେରାଲ, ଭାରତର ପ୍ରଧାନ ବିଚାରପତି, ଭାରତର ସଲିସିଟର ଜେନେରାଲ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଠିକ୍ ଉତ୍ତର ହେବ ଗ, ଯେଉଁଟାକି ଭାରତର ସଲିସିଟର ଜେନେରାଲ। ପ୍ରତିରକ୍ଷା କର୍ମଚାରୀ ସିଡିଏସ୍ ବା ଚିଫ୍ ଡିଫେନ୍ସ ଷ୍ଟାଫ୍, ଯେଉଁଟାକି ସିଡିଏସ୍ ଯେଉଁ କହୁଛନ୍ତି, ଚିଫ୍ ଡିଫେନ୍ସ ଷ୍ଟାଫ୍ର ଅବସର ବୟସ କେତେ? ଅବସର ବୟସ କେତେ? ଅପସନ୍ ଗୁଡ଼ିକ ହେଉଛି 55 ବର୍ଷ, 62 ବର୍ଷ, 65 ବର୍ଷ, 70 ବର୍ଷ। ଠିକ୍ ଉତ୍ତର ହେଉଛି ଗ, ଯେଉଁଟାକି 65 ବର୍ଷ। ଦେଖନ୍ତୁ ତାପରେ, କେନ୍ଦ୍ରଶାସିତ ଅଞ୍ଚଳ ତାଙ୍କର ପ୍ରତିନିଧିମାନଙ୍କୁ ରାଜ୍ୟସଭାକୁ ପଠାନ୍ତି କି? ଅପସନ୍ ଗୁଡ଼ିକ ହେଉଛି ହଁ, ନା, ବେଳେବେଳେ ଆଉ ପ୍ରତି 3 ବର୍ଷରେ। ଠିକ୍ ଉତ୍ତର ହେଉଛି କ, ଯେଉଁଟାକି ହଁ, ସେମାନେ ପଠାନ୍ତି। ଲୋକସଭାର, ତାପରେ ଦେଖନ୍ତୁ, ଲୋକସଭାର ବକ୍ତାଙ୍କ ଭୋଟକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି କେନ୍ଦ୍ରୀୟ ଭୋଟ, ସ୍ୱତନ୍ତ୍ର ଭୋଟ, କାଷ୍ଟିଂ ଭୋଟ, ପୃଥକ ଭୋଟ। ଠିକ୍ ଉତ୍ତର ହେଉଛି ଗ, ଯେଉଁଟାକି କାଷ୍ଟିଂ ଭୋଟ, କାଷ୍ଟିଂ ଭୋଟ। ତାପରେ ଦେଖନ୍ତୁ, ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲ ଅନୁଯାୟୀ ମିଜୋରାମ ରାଜ୍ୟ ଉପରେ ବିଶେଷ ବ୍ୟବସ୍ଥା ଉଲ୍ଲେଖ କରାଯାଇଛି? ଅପସନ୍ ଗୁଡ଼ିକ ହେଉଛି ଧାରା 371 ଜି, ଧାରା 371 ଇ, ଧାରା 371 ଏଫ୍, ଧାରା 371 ଡି। ଏକା ଭଳିଆ ସବୁ ଲାଗୁଛି। ତାର ଠିକ୍ ଉତ୍ତର ହେବ ଧାରା 371 ଜି, ଧାରା 371 ଜି। ମନେ ରଖିବେ, ଏଇଟା ଆପଣଙ୍କର ଅପସନ୍ ଦେଖିଦେଲେ ହିଁ ଆପଣଙ୍କର ମନେ ରହିଯିବ। ସେ ଆପଣ ଭଲସେ ମନ ଦେଇକି ଦେଖିବେ, ସବୁ କିଛି ଆପଣଙ୍କର ମନେ ପଡ଼ିଯିବ। ତାପରେ ଦେଖନ୍ତୁ, କେନ୍ଦ୍ର ରାଜ୍ୟର ସମ୍ପର୍କ ଯେଉଁଥିରେ ନିମ୍ନଲିଖିତ କାର୍ଯ୍ୟସୂଚୀ ମଧ୍ୟରୁ ଗୋଟିଏ ଅଛି, ଯେଉଁଟାକି ଦେଖନ୍ତୁ, ପ୍ରଥମ କ'ଣ ନା ଅପସନ୍ ଗୁଡ଼ିକ ହେଉଛି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ। ଆର ଠିକ୍ ଉତ୍ତର ହେଉଛି କ'ଣ? ସପ୍ତମ। ଠିକ୍ ଉତ୍ତର ହେଉଛି ଖ, ସପ୍ତମ। ତାପରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରେ କିଏ ସମାଜବାଦୀ ଏବଂ ଧର୍ମ ନିରପେକ୍ଷ ଶବ୍ଦର ଉପସ୍ଥାପନାକୁ ବିରୋଧ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ଏମ୍ କେ ଗାନ୍ଧୀ ବା ମହାତ୍ମା ଗାନ୍ଧୀ, ତାପରେ କେ ଟି ଶାହା, ବି ଆର୍ ଆମ୍ବେଦକର, ଏହି ସମସ୍ତ। ଠିକ୍ ଉତ୍ତର ହେବ କ'ଣ ନା ଗ, ଯେଉଁଟାକି ବି ଆର୍ ଆମ୍ବେଦକର। ତାପରେ ଦେଖନ୍ତୁ, ଭାରତରେ ରାଷ୍ଟ୍ରପତି ନିର୍ବାଚନକୁ ନେଇ ବିବାଦ କିଏ ସ୍ଥିର କରେ? ଅପସନ୍ ଗୁଡ଼ିକ ହେଉଛି ନିର୍ବାଚନ ଆୟୋଗ, ସୁପ୍ରିମକୋର୍ଟ, ଲୋକସଭା ବାଚସ୍ପତି, ରାଷ୍ଟ୍ରପତି। ଠିକ୍ ଉତ୍ତର ହେଉଛି କ'ଣ? ଖ, ଯେଉଁଟାକି ସୁପ୍ରିମକୋର୍ଟ। ତାପରେ ଦେଖନ୍ତୁ, 2 ଅକ୍ଟୋବର 1959ରେ ନିମ୍ନଲିଖିତ କେଉଁ ସ୍ଥାନରେ ଭାରତରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ଦେଖନ୍ତୁ, ଅପସନ୍ ଗୁଡ଼ିକ ହେଉଛି ନାଗର ରାଜସ୍ଥାନ, ସୀତାମୋହରୀ ବିହାର, ତାପରେ ଅଲିଗଡ଼ ଉତ୍ତରପ୍ରଦେଶ, ପୁନେ ମହାରାଷ୍ଟ୍ର। ଆଉ ଠିକ୍ ଉତ୍ତର ହେଉଛି କ, ଯେଉଁଟାକି ନାଗର ରାଜସ୍ଥାନ। ତାପରେ ଦେଖନ୍ତୁ, ନିମ୍ନଲିଖିତ ସଂସ୍ଥା ଗୁଡ଼ିକ ମଧ୍ୟରୁ କେଉଁଠି ସାମ୍ବିଧାନିକ କିମ୍ବା ପ୍ରକୃତିଗତ ନୁହେଁ? ଏମାନଙ୍କ ଭିତରେ କେଉଁଠି ସାମ୍ବିଧାନିକ ବା ପ୍ରକୃତିଗତ ନୁହେଁ? ଅପସନ୍ ଗୁଡ଼ିକ ହେଉଛି ଅର୍ଥ ଆୟୋଗ, କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ, ଜାତୀୟ ସବୁଜ ଟ୍ରିବ୍ୟୁନାଲ, ଆଉ କହୁଛି କ'ଣ କେନ୍ଦ୍ର ଜନସେବା ଆୟୋଗ। ଆର ଠିକ୍ ଉତ୍ତର ହେଉଛି କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ବା ସେଣ୍ଟ୍ରାଲ ଇନଭେଷ୍ଟିଗେସନ ବ୍ୟୁରୋ ଯେଉଁଟାକି। ତାପରେ ଦେଖନ୍ତୁ, ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲରେ ନିର୍ବାଚନ ଆୟୋଗ ସମ୍ବନ୍ଧରେ ବ୍ୟବସ୍ଥା ଅଛି? ଅପସନ୍ ଗୁଡ଼ିକ ଦେଖନ୍ତୁ, ଧାରା 320, ଧାରା 324, ଧାରା 328, ଧାରା 330। ଆର ଠିକ୍ ଉତ୍ତର ହେଉଛି ଖ, ଯେଉଁଟାକି ଧାରା 324। ନେକ୍ସଟ ଦେଖିବା, ନିମ୍ନଲିଖିତ ମନ୍ତ୍ରାଳୟ ମଧ୍ୟରୁ କେଉଁଠି କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ବା ସେଣ୍ଟ୍ରାଲ ଯେଉଁ ଇନଭେଷ୍ଟିଗେସନ ବ୍ୟୁରୋ ସହିତ ଜଡ଼ିତ? ଦେଖନ୍ତୁ, ଆଇନ ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ, କର୍ମଚାରୀ ମନ୍ତ୍ରାଳୟ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଠିକ୍ ଉତ୍ତର ହେବ କ'ଣ? ଅପସନ୍ ଗ ବା ଗଟା ଠିକ୍ ଉତ୍ତର, ଯେଉଁଟାକି କର୍ମଚାରୀ ମନ୍ତ୍ରାଳୟ। ତ ଫ୍ରେଣ୍ଡସ୍, ଏଇ ରହିଲା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ବଛା ବଛା ଯେଉଁ 50ଟା ଏମ୍ସିକ୍ୟୁ। ଭିଡ଼ିଓକୁ ଦୁଇ ତିନି ଥର ଆପଣ ଦେଖିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଟିକେ କରିଦେବେ। Thank you, ଧନ୍ୟବାଦ।